ଏଇ ବର୍ଷା ଦିନ ଆସିଗଲେ ନା ଆମକୁ କିଛି ଗରମ ଗରମ ବରା ହେଉ ବା ପକୋଡ଼ି ଏମିତି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ମୁଁ ଏଇ ଯେଉଁ ବରାଟା ଆଜି ବନେଇବି ନା, ଏଇଟା ତାଳରେ ବନେଇବି। ଏମିତିରେ କହନ୍ତି ତାଳଟା ଗୋଟେ ବନେଇବା ଟିକେ ଡିଫିକଲ୍ଟ, ହେଲେ ବନେଇଲେ ବି ଆପଣମାନଙ୍କୁ ବହୁତ ଦେଖିବେ ଭଲ ଲାଗିବ। ଆଉ ମୁଁ ଯେବେ ଛୋଟ ଥିଲି ନା, ଆମ ଘରେ ସବୁବେଳେ ଏଇ ତାଳରେ କିଛି ନା କିଛି ପିଠା ବନା ଯାଇଥାଏ। ସେ ତାଳରେ ପୋଡ଼ ପିଠା ହେଉ ବା ଏମିତି ବରା, ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଉପରୁ କ୍ରିସ୍ପି ଲାଗେ, ଭିତରୁ ବହୁତ ନରମ ହୋଇଥାଏ, ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଏଇଟା ହିଁ ବର୍ଷା ସିଜିନ୍ରେ ମିଳେ, ତ ସବୁବେଳେ ବନେଇବାକୁ ବି ହୁଏନି, ବର୍ଷା ଦିନେ ବନେଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଗୋଟେ ତାଳ ନେଇଛି। ଏଇଟା ବାପା ମୋ ବି ମାର୍କେଟରୁ ନେଇ ଆସିଥିଲେ, ମୋତେ ଭଲ ଲାଗେ ବୋଲି। ତାକୁ ଆଉ ତାର ସବୁ ଚୋପା ଟିକେ ଟାଣ ଥାଏ ନା, ତାକୁ କାଢ଼ିବା ଟିକେ କଷ୍ଟ। ତାକୁ ଏମିତି କାଢ଼ି ସାରିଲା ପରେ ତାକୁ ମୁଁ ଟିକେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଲି, ଯେହେତୁ ଆମକୁ ଏଇଟା ଗ୍ରେଟ୍ କରିବାକୁ ପଡ଼ିବ। ଆଉ ତାଳଟା ଗ୍ରେଟ୍ କରିବା ପୂର୍ବରୁ ନା ତାକୁ ଟିକେ ପାଣିରେ ଭିଜେଇ ଦେବେ, ଆଉ ଯେତିକି ଗ୍ରେଟ୍ କରିବା ପାଇଁ ଆମକୁ ସହଜ ହେବ। ମୁଁ ଟିକେ ସମୟ ତାକୁ ପାଣିରେ ଏମିତିକା ଛାଡ଼ି ଦେଇଥିଲି। ତାପରେ ସବୁ ଯେଉଁ ତାଳ ଦୁଇଟା ଡିଭାଇଡ଼ କରିଥିଲା, ଆଣିକି ଗୋଟେ ଗୋଟେ ଏମିତିକା ଗ୍ରେଟ୍ କରି ଚାଲିଲି। ଗ୍ରେଟ୍ କରିବାକୁ ଆକ୍ଚୁଆଲି ଟିକେ ବହୁତ ଟାଇମ୍ ଲାଗିଥାଏ, ଯେହେତୁ ଏଇଟା ଟାଣ ହେଇଥାଏ ନା, ବହୁତ ଟାଇମ୍ ଲାଗେ ଗ୍ରେଟ୍ କରିବା ପାଇଁ। ପୁରା ଅଧଘଣ୍ଟା ଆଉ 45 ମିନିଟ୍ ପରେ ମୋର ସବୁ ଏଠି ରେଡ଼ି ହେଇଗଲା ଗ୍ରେଟ୍ କରିବା। ତାପରେ ତାକୁ ଟିକେ ଛଣାରେ ମୁଁ ଆଗ ଛାଣିଦେଲି, ଯାହା ବି ଖଦଡ଼ ଅଂଶ ଥିବ ନା ସେଇଟା ବାହାରି ଯିବ। ତାପରେ ଏଠି ରେଡ଼ି ହେଇଗଲା ମୋର ତାଳର ରସଟା। ଏଇଟା ମୁଁ ଜମା ବି ପାଣି ଦେଇନି। ତାପରେ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେଲି। ସେ ସବୁ ତାଳ ରସ ରଖିଥିଲା, ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ଦେଇଦେଲି। ଯଦି ଆମକୁ ଏଠି ନ ଫୁଟେଇବା ନା, ଆଉ ତାଳ ବରା କିମ୍ବା ଯାହା ପିଠା ବନେଇବା ସେଇଟା ପୁରା ପିତା ହେଇଯିବ। ଆଉ ଏମିତି ଫୁଟେଇ ଦେଲେ ତାର ପିତା ଅଂଶଟା ପୁରା କମିଯାଏ ଆଉ ରହେନି। କିଛି ସମୟ 10ରୁ 10 ମିନିଟ୍ ଖଣ୍ଡେ ଫୁଟେଇ ସାରିଲା ପରେ ଏଠି ମୋର ଅଧା ହେଇଗଲାଣି। ତାପରେ ଏଇଠି ମୋତେ ଆଉ ଟିକେ ଗାଢ଼ କରିବାର ଥିଲା। ତ ଏତିକି ଗାଢ଼ ପୁରା ହେଇଗଲା ପରେ, ଯେମିତି କଡ଼େଇଟା ତଳୁ ଦେଖାଯାଉଥିବ ହେଇଥିବ, ସେଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେଇଥିଲି। ଆଉ ଯେଉଁ ନଡ଼ିଆଟା ନେଇଥିଲି ନା, ତାକୁ ଏଠି ଟିକେ ମୁଁ କୋରିକି ରଖିଦେଲି। ଯେହେତୁ ତାଳଟା ସେପଟେ ଥଣ୍ଡା ହେଉଥିଲା ନା, ସେଇ ସମୟରେ ମୁଁ ତାଳ ନଡ଼ିଆଟା କୋରିକି ରଖିଥିଲି। ତାପରେ ନେଇଗଲି କିଛି ତାଳ ରସ ଆଉ ଗୋଟେ ଜାଗା ସେଟ୍ କରିଦେଲି, ଯେଉଁଥିରେ ସବୁ ଜିନିଷ ମାପିକି ନେବି। ସେ ଗୋଟିଏ ପ୍ଲେଟ୍ରେ ମୁଁ ଗୋଟେ ଫୁଲ୍ ପ୍ଲେଟ୍ ନେଇଥିଲି ଆଗ ସୁଜି, ତାପରେ ଗୋଟେ ପ୍ଲେଟ୍ ନେଇଥିଲି ଏଇଠି ମୁଁ ଚାଉଳ ଚୁନା। ଚାଉଳଟାକୁ ଆଗରୁ ମୁଁ ଚୁନା କରିକି ରଖିଦେଇଥିଲି। ସେଇଥିରେ ମୁଁ ନେଇଥିଲି ଅଳ୍ପ କିଛି ନଡ଼ିଆ କୋରା, ଶେଷ ଆଉ ଗୋଟେ ଚାମଚ ଲୁଣ ଦେଇକି ମୁଁ ଟିକେ ଗୋଳିଦେଲି। ଗୋଳିଲା ପରେ ମୋତେ ଲାଗିଲା କି ଏଇଟା ଟିକେ ପତଳା ଲାଗୁଛି, ତ ସେଇ ସମୟରେ ମୁଁ ଆଉ ଗୋଟେ ପ୍ଲେଟ୍ ଏଇଠି ଚୁନା ଦେଇଥିଲି। ଆପଣମାନେ ଦେଖିବେ କେତିକି ରସ ନେଉଛନ୍ତି ତାଳର, ସେଇ ଅନୁସାରେ ଚୁନା ଲଗାଇବେ, ପକାଇବେ ସେଥିରେ। ତାପରେ ଏଠି ଟିକେ ଖାଇବା ସୋଡ଼ା ମୁଁ ପକାଇଥିଲି, ଯେଉଁଟା ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ସେସବୁ ମିଶାଇ ସାରିକି ତାକୁ ମୁଁ 10 ମିନିଟ୍ ରେଷ୍ଟ ଦେଇଦେଲି। ତାପରେ ଏଠି ତେଲ ବସାଇ ଦେଇଥିଲି ପୁରା ମିଡ଼ିୟମ୍ ଫ୍ଲେମ୍ରେ। ଗରମ ହେବା ପରେ ମୁଁ ଛୋଟ ଛୋଟ ଏମିତି କରିକି ପକୋଡ଼ି ଟାଇପ୍ରେ ତାକୁ ବନେଇଦେଲି। ଯେହେତୁ ଏଇଟା ବଡ଼ ବଡ଼ ହେଇପାରିବନି, ଏଇ ସମୟରେ ଏମିତି ହିଁ ବନେଇବାକୁ ପଡ଼େ। ମୋ ଘରେ ତ ଏମିତି ହିଁ ତିଆରି ହୁଏ। ଛୋଟ ଛୋଟ ବନେଇଦେଲି ତାର। ତାପରେ କିଛି ସମୟ ଛାଡ଼ିଦେଲି ଟିକେ ତାକୁ, ପିଠା ଖଡ଼ିକାରେ ଏପଟ ସେପଟ କଲା ପରେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା। ଆମକୁ ଆଉ ଟିକେ ଗୋଲ୍ଡେନ୍ କଲର୍ କରିବାର ଥିଲା। ଯେମିତି ଟିକେ ଲାଲ ଲାଲ ପଡ଼ି ଆସିବ ନା, ଦେଖିବାକୁ ପୁରା ସୁନ୍ଦର ଲାଗିବ, ଆଉ ସେଇ ଏମିତି କ୍ରିସ୍ପି ବି ହେଇଥାଏ। ଏଇ ଟାଇମ୍ରେ ମୁଁ ତାକୁ ଏଠି କାଢ଼ି ନେବି। ସବୁତକ ଏଇଠି ମୋର କାଢ଼ି ସାରିଲା ପରେ, ମାନେ ଯେତିକି ପକେଇଥିଲି ସବୁ ଏଇଠି ଏଇଟା ହେଇଗଲା। ତାପରେ ବାକି ଯେତିକ ବଳକା ଥିଲା ନା, ସେସବୁ କରିକି ସବୁ ଛାଣିଦେଲି। ଏଠି ରେଡ଼ି ହେଇଗଲା ମୋର କ୍ରିସ୍ପି କ୍ରିସ୍ପି ତାଳ ବରା। ଏଇଟା ଆପଣମାନେ ବନେଇକି ନିହାତି ଭାବେ ଟ୍ରାଏ କରିବେ, ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ବି ଏଇଟା। ମୁଁ ଆଉ ଦେଖନ୍ତୁ ଗୋଟେ ଦେଖାଉଛି କେତେ ସୁନ୍ଦର ବନିଛି, ପୁରା ଗୋଲ ଗୋଲ ଫୁଲିଛି ବି। ଆଉ ଏମିତି ବନେଇକି ଟ୍ରାଏ କରନ୍ତୁ।